ପବିତ୍ର ନବରାତ୍ରି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ମା ମଣ୍ଡପରେ ଷଷ୍ଠୀରେ ପୂଜା ପାଉଥିବା ବେଳେ ଦେବୀପୀଠରେ ସପ୍ତମୀରେ ମା ସପ୍ତମୀରେ ପୂଜା ପାଉଛନ୍ତି। ତେବେ ଆପଣ ଆସି ପହଞ୍ଚିଛୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଆଜି ମହାସପ୍ତମୀରେ ମା ସିଂହବାହିନୀରେ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କ'ଣ ରହିଛି ଏଇ ସିଂହବାହିନୀ, କାହିଁକି ମା ସିଂହ ସିଂହ ଉପରେ ବସିଥାନ୍ତି, ଆଜିର ଦିନରେ ଏଇ ବେଶ କାହିଁକି କରାଯାଇଥାଏ? ତେବେ ଆମ ସହିତ ଯୋଡ଼ି ହେଲେଣି ପୂଜକ ଶ୍ରୀ ତାପସ କୁମାର ଦେଖି ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ମା ଆଜି ସିଂହବାହିନୀ ବେଶରେ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କ'ଣ ରହିଛି ଏ ସିଂହବାହିନୀ ବେଶର ମହାତ୍ମା? ପ୍ରଥମତଃ ଜୟ ମା ମଙ୍ଗଳା, ଶାରଦୀୟ ପୂଜା ଦୁର୍ଗା ପୂଜାର ଅଭିନନ୍ଦନ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଏବଂ ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ସପ୍ତମୀ, ପୀଠରେ ସପ୍ତମୀ, କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ସପ୍ତମୀରେ ମାଙ୍କର ସିଂହବାହିନୀ ବେଶ। ସକାଳୁ ମାଙ୍କର ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ, ଦୁଇପର ଧୂପ, ଭଣ୍ଡ ନୀତି ସରିବା ପରେ ମାଙ୍କୁ ପୁନର୍ବାର ସ୍ନାନ କରାଯାଇଛି। ସ୍ନାନ କରିସାରିଲା ପରେ ମାଙ୍କର ସ୍ୱତନ୍ତ୍ର ଗୁପ୍ତ ନୀତି ଗୋଟେ କରାଯାଏ, ଯାହା ଜଗଦୀ ପୂଜା, ରତ୍ନଗିରି ବିଜେ। ରତ୍ନଗିରି ବିଜେ ସରିଲା ପରେ ମାଙ୍କୁ ଗୁପ୍ତ ପୂଜା ସରିଲା ପରେ ଜଗଦୀ ପୂଜା କରାଯାଏ। ଏବଂ ଜଗଦୀ ପୂଜାରେ ମା ମଙ୍ଗଳା ଏବଂ ଦୁର୍ଗାଙ୍କ ଭିତରେ ଗୋଟେ ଆଳାପ ହୋଇଥାଏ, କେଉଁଠି ମହିଷାସୁର ଅଛି। ଏହି ଠାବ କରିବା ପାଇଁ ଜଗଦୀ ପୂଜାର ମାଧ୍ୟମ ହେଉଛି ଜଗଦୀ ପୂଜା। ଜଗଦୀ ପୂଜା ସରିଲା ପରେ ମନ୍ଦିର ଦ୍ୱାର ପିଟାଯାଏ। ଏ ସିଂହ ଉପରେ ବସି ମହିଷାସୁରକୁ ଠାବ କରିବାର ଯେଉଁ ରୂପ ବର୍ଣ୍ଣିତ, ଏ ବର୍ଣ୍ଣିତ ରୂପକୁ ମନ୍ଦିରର ପୂଜାରୀମାନେ, ସେବକ, ପାଳିଆ ସେବକ, ପୂଜାପଣା ସେବକ, ସିଂହାରୀ ଅତି କମନୀୟ ବେଶ, ମାଙ୍କର ପାଦପଦ୍ମ ଲାଗି ହୋଇଥାଏ, ଭୁଜ ଲାଗି ହୋଇଥାଏ, ଦେବୀ ଦେବତାମାନେ ଯେଉଁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥାନ୍ତି, ମା ସେ ଭୁଜରେ ଧରି ଭ୍ରମଣୀରେ ଯାଇଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ। ଏ ଠାବର ଯେଉଁ ରୂପ ସିଂହ ଉପରେ ବସିକିରି ଅତି କମନୀୟ, ଓଡ଼ିଶାର ସମସ୍ତ ମାତୃଭକ୍ତମାନେ ଆସି ମାଙ୍କୁ ଦର୍ଶନ ଏବଂ କୃପା ଭିକ୍ଷା କରିଥାନ୍ତି। ଈଶା ମଙ୍ଗଳବାର ଏହି ଆଶ୍ୱିନ ମାସରେ ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ ଅନ୍ଧ ପାଇ ଚକିଦାନ ମାତେ ସର୍ବମଙ୍ଗଳା, ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଯେପରି ରୂପେ ମାଙ୍କୁ ଆପଣ ପୂଜା କରିବେ, ମା ଆପଣଙ୍କୁ ସେହିପରି ରୂପେ ଦର୍ଶନ ଦେବ। ଜୟ ମା ମଙ୍ଗଳା। ନିହାତି ଭାବରେ ଆପଣ ଶୁଣିପାରୁଥିବେ ମାଙ୍କର ଦୁର୍ଲଭ ବେଶ, ମା ସିଂହବାହିନୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆଜି ମହାସପ୍ତମୀ, ଗତକାଲି ହେବ ମହାଅଷ୍ଟମୀ, ମା ମହିଷାମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ତେବେ ଆମ ସହିତ ଜଣେ ମାତୃଭକ୍ତ ଆସି ଯୋଡ଼ି ହେଲେଣି, ସେ ଆଜି ଅତି ନିକଟରୁ ମାଙ୍କୁ ଦର୍ଶନ କରିଛନ୍ତି। ତେବେ କ'ଣ ରହିଛି, ମାଙ୍କୁ ଆଜି ଦର୍ଶନ କରିଛନ୍ତି, ଆପଣ କ'ଣ ରହିଛି ଭାବନା? ଆମେ କାମାକ୍ଷା ନଗରରୁ ଆସିଛୁ, ମାଙ୍କର ସପ୍ତମୀ ଆଜି ପୂଜା, ଆଉ ନାତୁଣୀଙ୍କର ଟିକେ ଥିଲା ତାଙ୍କର ପୂଜା କରିବା ପାଇଁ, ଯେ ନାତୁଣୀକି ଧରିକି ଆସିଛୁ ଆଉ। ମାଙ୍କୁ ଦର୍ଶନ କଲେ କ'ଣ ଭାବନା ନେଇ ଆସିଥିଲେ ଆଜି ମାଙ୍କୁ ଦର୍ଶନ କଲେ? ଭାବନା ନେଇକି ଆସିଥିଲୁ, ନାତୁଣୀର ପୂଜା ଗୋଟେ ଥିଲା ତ ଆଜି ସପ୍ତମୀ ପୂଜା, ଆଉ ସେଥିପାଇଁ ତାଙ୍କର ସ୍ୱପ୍ନ ହେଇଥିଲା ମାଙ୍କର, ସେଇଥିପାଇଁ ଧରିକି ଆସିଛୁ। ନିହାତି ଭାବରେ ଶ୍ରଦ୍ଧାଳୁମାନେ ମାଙ୍କୁ କାମନା କରି ଆଜି ମା ସପ୍ତମୀରେ ମାଙ୍କୁ ସିଂହବାହିନୀ ବେଶରେ ଦର୍ଶନ କରୁଛନ୍ତି। ତେବେ ଆପଣ ସେଇ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମା ମଙ୍ଗଳା ପରିସରରେ ଗହଳି ଚହଳିରେ ମାଙ୍କ ଏଇ ପବିତ୍ର ପୀଠ ଉତ୍ସବ ମୁଖର ହେଇ ଉଠୁଛି। ତେବେ ଏଇ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ରହିଛି ଆୟୋଜନ, କିଭଳି ରହିଛି, ଆମ ସହିତ ଯୋଡ଼ି ହେଲେଣି ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଦାସ ମଧ୍ୟ ଯୋଡ଼ି ହେଲେଣି। ଆଜ୍ଞା, କ'ଣ କହିବେ, କିଭଳି ରହିଛି ଶୃଙ୍ଖଳିତ ଦର୍ଶନ ଆଜି ସିଂହବାହିନୀ ବେଶ, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି? ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କ ସିଂହବାହିନୀ ବେଶ, ସେଥିପାଇଁ ପ୍ରାତଃକାଳରୁ ନୀତିକାନ୍ତି ଠିକ୍ ସମୟରେ ଚାଲିଛି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକମାନେ ଭକ୍ତମାନେ ଏଠାରେ ପ୍ରାୟ ଲକ୍ଷାଧିକ ଭକ୍ତ ଏଠାରେ ରୁଣ୍ଡ ହେବେ। ମାଙ୍କର ଏହି ପବିତ୍ର ସିଂହବାହିନୀ ବେଶ ଦେଖିବା ପାଇଁ ସେମାନେ ସମସ୍ତେ ଆଜି ଆହ୍ଲାଦିତ, ଉଚ୍ଛ୍ୱସିତ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛି, ଏବଂ ଆମର ମନ୍ଦିର ସିକ୍ୟୁରିଟି, ମନ୍ଦିର ସମସ୍ତ ସେବାୟତ ଆଉ ଆଡ଼ଭାଇଜର କମିଟି, ସେବକ ସମିତି ଆମକୁ ସହଯୋଗ କରୁଛନ୍ତି। ଆମେ ଆଶାବାଦୀ ଅଛୁ, ନିଶ୍ଚିନ୍ତ ରୂପେ ଭକ୍ତମାନଙ୍କୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ମାଙ୍କର ସାନ୍ନିଧ୍ୟ ଲାଭ କେମିତି କରିପାରିବେ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ମୁଁ ସମସ୍ତ କାର୍ଯ୍ୟକୁ ଟେକ୍ନିକ୍ ତାର ଅବଲୋକନ କରୁଛି ଏବଂ ସମସ୍ତ କାର୍ଯ୍ୟକୁ ମଧ୍ୟ ତଦାରଖ କରୁଛି। ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣିପାରୁଥିବେ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶ୍ରଦ୍ଧାଳୁମାନେ ମାଙ୍କୁ ସୁନ୍ଦର ଦର୍ଶନ କରିପାରିବେ ଆଉ ତାଙ୍କ ପରିବାରର ମଙ୍ଗଳ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ମହାସପ୍ତମୀ, ମା ସିଂହବାହିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ କାଲି ରହିବ ମହାଅଷ୍ଟମୀ, ମା ମହିଷାସୁର ମହିଷାମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ନବମୀରେ ମାଙ୍କର ଶାନ୍ତି ବେଶ ଅନୁଷ୍ଠିତ ହେବ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ କୁଣ୍ଡଳ, ନନ୍ଦିଘୋଷ ଟିଭି।